ପିଲାମାନେ ଆସ ହିନ୍ଦୀ ବ୍ୟଞ୍ଜନ ବର୍ଣ୍ଣ ଲେଖା ଓ ତାର ଉଚ୍ଚାରଣ ଶିଖିବା। କ ଖ ଗ ଘ ङ च छ ज झ ञ ट ठ ड ढ ण त थ द ध न प प फ ब भ म य
व स स स स ह ଏହି ଅକ୍ଷର ଶିଖିବା ଉଚ୍ଚାରଣ ହ କ୍ଷ ୟ ଲ ଜ୍ଞ ତ୍ର